ନମସ୍କାର ବନ୍ଧୁଗଣ। ଆପଣ ଜାଣିଛନ୍ତି ଯଦି ହଜାରେ ମଶା ଜଣେ ବ୍ୟକ୍ତିକୁ ଏକା ସାଙ୍ଗରେ କାମୁଡେ ତାହେଲେ କଣ ହବ? ଆସନ୍ତୁ ଜାଣିବା ଏ ଭିଡିଓରେ। ଆମ୍ଭେମାନେ ଜାଣୁ କେବଳ ଫିମେଲ ମସ୍କିଟୋ ବା ମାଇ ମଶା ମାନେ ହିଁ ମଣିଷ ଏବଂ ପ୍ରାଣୀର ରକ୍ତ ପିଇଥାନ୍ତି। କାରଣ ସେମାନେ ସେମାନଙ୍କର ଅଣ୍ଡା ଡେଭଲପ କରିବା ପାଇଁ ତାଙ୍କୁ ପ୍ରୋଟିନ ଆବଶ୍ୟକ ହୋଇଥାଏ, ଯୋଉଟା କି ମଣିଷ ଏବଂ ପ୍ରାଣୀ ରକ୍ତରୁ ପାଇଥାନ୍ତି। ଏବଂ ସେମାନେ ବଞ୍ଚିବା ପାଇଁ ମଧ୍ୟ ପୋଷଣ ବା ନ୍ୟୁଟ୍ରିସନ ବ୍ଲଡରୁ ପାଇଥାନ୍ତି। ଆପଣ ଭାବୁଛନ୍ତି ଯଦି ଫିମେଲ ମସ୍କିଟୋ ତା ବଞ୍ଚିବା ପାଇଁ ବ୍ଲଡରୁ ନ୍ୟୁଟ୍ରିସନ ପାଇଥାଏ, ତେବେ ମେଲ ମସ୍କିଟୋ ନିଜର ବଞ୍ଚିବା ପାଇଁ ଫୁଲ ରସରୁ ନ୍ୟୁଟ୍ରିସନ ବା ପୋଷଣ ପାଇଥାଏ। ଏକାଶହ ହଜାର ମଶା ଜଣେ ବ୍ୟକ୍ତିକୁ କାମୁଡେ ଏହା ସ୍ୱାସ୍ଥ୍ୟ ଉପରେ ଗମ୍ଭୀର ପ୍ରଭାବ ପକାଇଥାଏ। ଏହାର ପ୍ରଭାବ ଅନେକ ଉପରେ ନିର୍ଭର କରେ, ଯେପରି ବ୍ୟକ୍ତିର ବୟସ, ରୋଗ ପ୍ରତିରୋଧକ ଶକ୍ତି, କେଉଁ ପ୍ରଜାତିର ମଶା ଏବଂ କାମୁଡିବା ଦ୍ୱାରା କେଉଁ ରୋଗ ବ୍ୟାପୁଥାଏ। ରକ୍ତକ୍ଷୟ ସାଧାରଣତଃ ଏକ ମଶା ପ୍ରାୟ 0.001 ରୁ 0.01 ml ରକ୍ତ ଶୋଷିଥାଏ। ଯଦି ଏହା ହଜାରେ ମଶା ଏକା ସହ କାମୁଡନ୍ତି, ତେବେ ପ୍ରାୟ 1 ରୁ 10 ml ବ୍ଲଡ କମିଯିବ। ଯଦି ବାରମ୍ବାର କାମୁଡି ଚାଲେ, ତେବେ ଏହା ରକ୍ତହୀନ ସୃଷ୍ଟି କରିପାରେ। ଚର୍ମ ଉପରେ ପ୍ରଭାବ ପଡିବା ଯେତେବେଳେ ଜଣେ ମଶା ଜଣେ ବ୍ୟକ୍ତିଙ୍କୁ କାମୁଡେ, ସେତେବେଳେ ସେମାନଙ୍କର ସାଲେଭା ବା ଲାଳକୁ ପ୍ରଥମେ ଇଞ୍ଜେକ୍ଟ କରେ। ସାଲେଭାରେ ହାମାଟାରିନ୍ ବୋଲି ଗୋଟିଏ ପ୍ରୋଟିନ ଅଛି, ଯାହା ବ୍ଲଡକୁ ଜମାଟ ବାନ୍ଧିବାକୁ ଦେବ ନାହିଁ। ଆମ୍ଭେ ଜାଣୁ ରକ୍ତ ଦେହରେ ରହିଲେ ଜମାଟ ହୁଏନା ଡ୍ୟୁ ହେବାରେ, ବଟ୍ ଦେହ ବାହାରକୁ ଆସିଲେ ଏନଭାରମେଣ୍ଟ ଏହା ସହ ରିଆକ୍ସନ ହୋଇ ଜମାଟ ହୋଇଥାଏ। ତେଣୁ ମଶା ପ୍ରଥମେ ଚାଲାକି ସହିତ ସାଲାଇଭା ଇଞ୍ଜେକ୍ଟ କରି ରକ୍ତକୁ ଶୋଷିବାରେ ସଫଳ ହୋଇଥାଏ। ଯଦି ହଜାରେ ମଶା କାମୁଡେ, ତେବେ ସମ୍ପୂର୍ଣ୍ଣ ସ୍କିନ୍ ସ୍ୱେଲ ହୋଇଯାଇଥାଏ। ଅତ୍ୟଧିକ କୁଣ୍ଡେଇ ହେବା ଏବଂ ଜ୍ୱଳନ ହେବା ଦ୍ୱାରା ବ୍ୟକ୍ତିର କ୍ଷତି ମଧ୍ୟ ପହଞ୍ଚିଥାଏ। କିଛି ଲୋକଙ୍କୁ ସ୍କିନ୍ରେ ଆଲର୍ଜି ଏବଂ ଆନାଫିଲାକ୍ସିସ୍ ମଧ୍ୟ ହୋଇଥାଏ। ହଠାତ୍ ନିଶ୍ୱାସ ନେବାରେ କଷ୍ଟ, ଲୋ ବ୍ଲଡ ପ୍ରେସର, ମୁଣ୍ଡ ବୁଲେଇବା ଏବଂ ଅଚେତ ହେବା ଭଳି ପରିସ୍ଥିତି ଦେଖାଯାଇଥାଏ। ଡିଜିଜ୍ ମଶା କାମୁଡିବା ଦ୍ୱାରା ଡେଙ୍ଗୁ, ମ୍ୟାଲେରିଆ, ଚିକେନଗୁନିଆ, ଜିକା ଭାଇରସ ଭଳି ବିଭିନ୍ନ ରୋଗ ବ୍ୟାପିଥାଏ। ଯଦି ଏହି ରୋଗ ଗୁଡ଼ିକର ବାହକ ହୁଏ, ତେବେ ବ୍ୟକ୍ତି ଏହି ରୋଗ ଗୁଡ଼ିକରେ ମଧ୍ୟ ପୀଡ଼ିତ ହୋଇଥାଏ। ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ପାୱାରକୁ ବି କମେଇ ଦେଇଥାଏ, ଯାହା ଫଳରେ ହାଇ ଲେଭେଲ ଫିଭର, ୱିକନେସ୍, ଟାୟାର୍ଡନେସ୍ ଅନୁଭୂତି ହୋଇଥାଏ। ହଜାରେ ମଶା କାମୁଡିବା ଦ୍ୱାରା ଜଣେ ବ୍ୟକ୍ତି ମରିପାରିବେ ନାହିଁ, କିନ୍ତୁ ଏହି ମଶାମାନେ ମ୍ୟାଲେରିଆ, ଡେଙ୍ଗୁ ଏବଂ ଅନ୍ୟାନ୍ୟ ମାରାତ୍ମକ ରୋଗ ବ୍ୟାପୁଛନ୍ତି, ତେବେ ସଠିକ ସମୟରେ ଚିକିତ୍ସିତ ନହେଲେ ବ୍ୟକ୍ତିର ମୃତ୍ୟୁ ଘଟିଥାଏ। କନକ୍ଲୁଜନ ପ୍ରବଳ କୁଣ୍ଡାଇ ହେବା, ଫୁଲିବା, ଏଲର୍ଜି, ରକ୍ତ କମିବା ଏବଂ ମାନସିକ ଚାପ ହୋଇପାରେ। ଯଦି ମଶା କୌଣସି ମାରାତ୍ମକ ରୋଗ ବ୍ୟାପୁଛି, ତାହେଲେ ମୃତ୍ୟୁ ମଧ୍ୟ ହୋଇପାରେ। ଏହାକୁ ଏଡ଼ାଇବା ପାଇଁ ମଶା ନିବାରଣ ବ୍ୟବସ୍ଥା ଗ୍ରହଣ କରିବା ଏବଂ ସମନ୍ୱୟୋଚିତ ଚିକିତ୍ସା ପାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଭିଡ଼ିଓରେ ଆପଣଙ୍କୁ କିଛି ନୂଆ ଶିଖିବାକୁ ମିଳିଥାଏ, ତେବେ ନିଶ୍ଚୟ ଗୋଟେ ଲାଇକ୍ଟେ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ଦେଖା ହବ ଆର ଭିଡ଼ିଓରେ। ଜୟ ଜଗନ୍ନାଥ।